ହ୍ୟାଲୋ, ହାଏ, ନମସ୍କାର। ଶାଶୁବୋହୂ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ କିଛି ହେଲ୍ଦି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଅତି ଶୀଘ୍ର ବନାନ୍ତୁ ଶାଗୁ ସିମେଇ କ୍ଷୀରି। ତ ବନେଇବା ବହୁତ ସହଜ ଆଉ ବହୁତ ହେଲ୍ଦି ବି, ଦେହ ପାଇଁ ବହୁତ ହେଲ୍ଦି। ଫ୍ୟାଟ୍ ନାହିଁ, ଅଏଲ୍ ନାହିଁ, ତ ଖାଇପାରିବେ ଆପଣ, ଯେଉଁଟାକି ବହୁତ ହିଁ ଭଲ ଦେହ ପାଇଁ। ତାହେଲେ କେମିତି ବନେଇବେ ଶାଗୁ ସିମେଇ କ୍ଷୀରି, ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ସିମେଇକୁ ଟିକେ ହାଲକା କଢ଼ାରେ ଭାଜି ନେବା। ଦେଖନ୍ତୁ, ତା କଲର୍ ଟିକେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବେ। ଏବେ କ୍ଷୀର ଗରମ କରିବା। ଖାଲି କ୍ଷୀର ବସେଇବେନି, କ୍ଷୀରରେ କିଛି ପାଣି ଆଡ଼୍ କରିକି ବସେଇବେ, କାହିଁକିନା ଖାଲି କ୍ଷୀର ଦେଲେ ବହଳିଆ ହେଇକି ଶୁଖିଲା ହେଇଯିବ। ତ ଦେଖନ୍ତୁ, ଶାଗୁକୁ 3-4 ଘଣ୍ଟା ପାଣିରେ ଭିଜେଇ ଦେବେ। ଦେଖନ୍ତୁ କେମିତି ଫୁଲି ଯାଇଛି ଶାଗୁ, ନରମ ବି ହେଇଯାଇଛି। ତ ଏବେ ଆମେ ଦେଖିବା କ୍ଷୀର ଗରମ କରିବା। କ୍ଷୀର ଫୁଟି ଆସିଲେ ତା ଦେହରେ ଆମେ ଭଜା ସିମେଇକୁ ଆଡ଼୍ କରିଦେବା ଓ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ହାଲକା ହାଲକା ମିଡ଼ିୟମ୍ ଆଞ୍ଚରେ ତାକୁ ଟିକେ ଟିକେ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଏଇଟା ବହୁତ ହିଁ ଭଲ ଜିନିଷ, ଦେହ ପାଇଁ ବହୁତ ଭଲ ଆଉ ହେଲ୍ଦି ବି। ତ ବ୍ରେକଫାଷ୍ଟରେ ଖାଇପାରିବେ, ଡିନରରେ ବି ମଧ୍ୟ ଖାଇପାରିବେ। ଦେଖନ୍ତୁ, ସିମେଇ ଫୁଟି ଆସିଲାଣି। ଏବେ ଆମେ ଏଥିରେ କ'ଣ କରିବା? ଶାଗୁ ଆଡ଼୍ କରିବା, କାହିଁକିନା ଶାଗୁ ଆଡ଼୍ କରିକି ବେଶୀ ସମୟ ପର୍ଯ୍ୟନ୍ତ ତାକୁ ଫୁଟେଇବା ନାହିଁ। ଅଲରେଡ଼ି ଶାଗୁ ପାଣିରେ ବତୁରି ଯାଇଛି, ତ ତାକୁ ଆମେ ବେଶୀ ସମୟ ପର୍ଯ୍ୟନ୍ତ ଫୁଟେଇବା ନାହିଁ। ହାଲକା ଅଳ୍ପ ସମୟ ପର୍ଯ୍ୟନ୍ତ, 5 ମିନିଟ୍ ଖଣ୍ଡ ପର୍ଯ୍ୟନ୍ତ ତାକୁ ଟିକେ ହାଲକା ହାଲକା ଘାଣ୍ଟି ଘାଣ୍ଟିକି ଗୋଳେଇବେ। ଆଉ ଯଦି କ୍ଷୀର ଯଦି ଦେଖିବେ ଶୁଖି ଆସିଲାଣି, ଆଉ ଟିକେ କ୍ଷୀର ଆପଣ ରଖିଥିବେ, ଆଡ଼୍ କରିପାରିବେ। ଏବେ ଆମେ ୟା ଦେହରେ କ'ଣ କରିବା? ଚିନି ଆଡ଼୍ କରିବା। ତ ଆପଣ ଆପଣଙ୍କ ଅନୁସାରେ ଚିନି ଆଡ଼୍ କରିବେ। ଯଦି ଅଧିକା ଚିନି ଖାଉଥିବେ, ଅଧିକା ଆଡ଼୍ କରିବେ। ତ ସେଇ ହିସାବରେ, ଆପଣଙ୍କ ମିଠା ଖାଇବା ହିସାବରେ ଆପଣ ଚିନି ଆଡ଼୍ କରିବେ। ତ ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଗଲାଣି ଆମର ଶାଗୁ ସିମେଇ କ୍ଷୀରି। ତ ଆପଣମାନେ ନିଶ୍ଚିତ ବନାନ୍ତୁ, ହେଲ୍ଦି ଖାଆନ୍ତୁ। ତ ରେଡ଼ି ହେଇଗଲାଣି। ଏବେ ଲାଷ୍ଟରେ ଆମେ କ'ଣ କରିବା? ଆଡ଼୍ କରିବା 2ଟା ଅଳେଇଚକୁ କୁଟିକି ତାର ଗୁଣ୍ଡ ଆଡ଼୍ କରିବା, କାହିଁକିନା ଅଳେଇଚର ସ୍ମେଲ୍ ବି ବହୁତ ଭଲ ଆଉ ଖାଇବାକୁ ଟେଷ୍ଟି ମଧ୍ୟ କରେ। ତ ଆଡ଼୍ କରିପାରିବେ। ଯଦି ଆପଣ କିଛି ଡ୍ରାଏ ଫ୍ରୁଟ୍ସ ପକାଇବାକୁ ଚାହୁଁଛନ୍ତି, ତାକୁ ମଧ୍ୟ ଲାଷ୍ଟରେ ଆଡ଼୍ କରିପାରିବେ, ପକାଇକି ଖାଇପାରିବେ। ଦେଖନ୍ତୁ, ରେଡ଼ି ହେଇଗଲାଣି ଆମର ଶାଗୁ ସିମେଇ କ୍ଷୀରି। ତ ଦେଖନ୍ତୁ, ଆପଣ ଏ ରେସିପି ଘରେ ଟ୍ରାଏ କରନ୍ତୁ। ଯଦି ଏ ଆଉ ଦେହ ପାଇଁ ବି ଏଇଟା ବହୁତ ହିଁ ଭଲ ରେସିପିଟା, ଖାଇବା ପାଇଁ ହେଲ୍ଦି ବି ଆଉ ଭଲ ବି। ତ ଟ୍ରାଏ କରନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।